ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆଜି ଜାଣିବା ଟମାଟୋ ଖିଆ କୁକୁର ବିଷୟରେ। ଆମ ଦୋକାନ ପାଖରେ ଗୋଟେ କୁକୁର ଅଛି, ତା ନାଁ ହେଉଛି ସନୁ। ଆମେମାନେ ଦେଇଛୁ। ସିଏ ଖାଲି ଟମାଟୋ ଆଳୁ ଖାଇବାକୁ ପସନ୍ଦ କରେ, ବିସ୍କିଟ୍ ବି ଖାଏ ବେଳେବେଳେ। ଟମାଟୋ କିନ୍ତୁ ତାର ଭାରି ପ୍ରିୟ। ଫାଇନାଲି ଆମର ମନ୍ଥନ ହାତରୁ ଟମାଟୋ ନେଇକିରି ପଳେଇଯିବ ଖାଇବା ପାଇଁ। ପଳେଇଲା ଖାଇବା ପାଇଁ, ଦୂରକୁ ଟିକେ ଯାଇକି ଖାଇଦବ। ଆସନ୍ତୁ ଜାଣିବା ଇଏ କ'ଣ ପାଇଁ ଟମାଟୋ ଓ ଆଳୁ ଖାଏ। ଯେତେବେଳେ ତାକୁ ଖାଇବାକୁ ନ ମିଳେ, ସେ ଆମ ଦୋକାନ ପାଖରେ ଆମେ ଖରାପ ଟମାଟୋ ଆଳୁ ଫିଙ୍ଗି ଦେଉଛୁ। ସେ ଟମାଟୋ ଆଳୁ, ଯେତେବେଳେ ବିସ୍କିଟ୍ ନ ମିଳିବ, ସେ ଟମାଟୋ ଆଳୁ ଖାଇ ଖାଇ ମାନେ ତାର ହେବିଟ୍ ହେଇଯାଇଛି, ଟମାଟୋ ଆଳୁ ହିଁ ଖାଇବ। ବେଳେବେଳେ ଖାଏ ବିସ୍କିଟ୍, ଟମାଟୋ ଅଧିକ ଖାଏ, ଆଳୁ ବି ଅଧିକ ଖାଏ। ବେଳେବେଳେ ଇଣ୍ଟରେଷ୍ଟ ନଥିଲେ ମଧ୍ୟ ସେ ଖାଏନି। ଏବେ ଦେଖ, ତାର ଇଣ୍ଟରେଷ୍ଟ ନାହିଁ ନା, ସେ ଖାଉନି। ଯେତେବେଳେ ତାକୁ ଇଚ୍ଛା ଲାଗିବ, ସେ ଟମାଟୋ ଆଳୁ ଧରି ପଳେଇଯିବ ଖାଇବା ପାଇଁ। ବହୁତ ଭଲ କୁକୁରଟେ, କାହାକୁ କିଛି କରେନି, ଚୋବାଏ ନାହିଁ, ଭଲ କୁକୁରଟା। ରହୁଛି। ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର। ଜୟ ଜଗନ୍ନାଥ।